ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଦୟାକରି ମୁଣ୍ଡରେ ନେବେନି, ନହେଲେ ମୁଣ୍ଡ ଖରାପ ହେଇଯିବ। ଯଦି ପାରିବ ଉଠରେ ନେବ ଆଉ ହସରେ ଉଡ଼ାଇଦେବ। ଆଉ ଯଦି ସିରିୟସ୍ ନେବ ତାହେଲେ କିଛି କଥା ନାହିଁ, ୟା ପାଇଁ ଆମେ ଦାୟୀ ନୁହଁ। ଆପଣମାନେ ବହୁତ ସାରା ଗାଁ ଦେଖିଥିବେ, ହେଲେ ଆମ ଗାଁଟି ସେମାନଙ୍କ ଠାରୁ ଟିକିଏ ନିଆରା। ଆଉ ତାଠୁ ଅଧିକ ନିଆରା ଆମ ଗାଁରେ ରହୁଥିବା ଲୋକମାନେ। ଆଜି ଆମେ ଦେଖିବା କିଛି ଅଡ଼ୁଆ ଲୋକଙ୍କର ସଢ଼ୁଆ କାହାଣୀ। ଆଉ ଏଇ କାହାଣୀରେ ଟିକିଏ ହସ, ଟିକିଏ ଖୁସି ଆଉ ଟିକିଏ ଭଲ ପାଇବା ରହୁଛି। ଏ ଯୋଉ ଗରମ ଯେମିତି ହଉଛି ନା, ଆଉ ଖେଳରେ ଜମା ମନ ଲାଗୁନି। अच्छा ତାହେଲେ କଣ କରିବା କହୁନ? ଏଇ ଯୋଉ ଗରମ ପାଗକୁ ଯଦି ବିୟର ଟିକେ ହୁଅନ୍ତା। ठीक है। ଏପର୍ଯ୍ୟନ୍ତ ବିୟର ଆସେନି, କିନ୍ତୁ ଦେଖନି ମୋଟା ଛୁଚୁନ୍ଦ୍ରା ଭଳିଆ ଗଲାଣି। ଶଳା ଘରେ ନାହିଁ ଟକ ତୋରାଣି, ଟୁକା କହୁଛି ପିଅ ବିୟର ପାଣି। ଆବେ ତୁ ବହୁତ କଥା କହୁଛୁ, ଗଲୁ ଗଲୁ ପାଣି ଗ୍ଲାସ ଆଣିବୁ ଯା। दिदी ने कहा वो झाड़ा की गांडी तो नहीं, ये मत कोई जा पानी आनी। हरिनाम कृष्ण जगन्नाथ प्रेमानंद ये क्या हुआ? ओहो, ସେଇଥିପାଇଁ ବୋଧେ ମତେ କାଲି ରାତିର ବାନ୍ତି ହେଇଗଲା। ଆଉ ମୁଁ ଭାବିଲି ବିୟର ସହିତ ବୋଧେ ହାଡ଼ ପହଞ୍ଚି ଯାଇଥିଲା। ଗନ୍ଧେଇଲା ରେ। ଏବେ ବି ଶଳା ମୁରକୁଡିଆ ହଉନି। ସେତେବେଳୁ ମୁଁ ଭାବୁଛି ଆଉ କେଉଁଠି ଗନ୍ଧଟା ଆସୁଥିଲା। अच्छा ओ सॉरी छावा जा हल्ला हो छाड़ा हो। ସରି କଣ କହୁଛୁ? ତ ଶରୀର ଭାଙ୍ଗିବନି କାନ୍ଥ ପାହାଡ଼, ଯା ଧୋଇବୁ। अच्छा अरे अरे तमे पड़ी गल। अरे हाँ हाँ पड़गली तुम प्रेम रे। प्रेमरे पड़िଛ ना तले पड़िଛ बा? तले पड़ी माटी खाइलेଣି किया नांकर प्रेम उछळुଛି। हौ हौ बहुत हला, एथरे उठी पड़। जानो तुम्हें चमकुच चमकुच एते काई चमकुच, जानो तुम्हें चमकुच चमकुच एते काई चमकुच। इही एठी कोन पचा पचा गंध होछि। हेटा 2 दिन ହେଲା ଝାଡା ଯାଇ ଗାଣ୍ଡି ଧୁଇନି, ପଚା ପଚା ଗନ୍ଧିବନି କଣ? ମଧୁକୁ ଚଗରବତୀ ଭଳିଆ ବାସି। ଆବେ ମଧୁକୁ ଯୋଉ ଅଗରବତୀ ନୁହେଁ, ଆଉ କିଛି ଦେଖଉଛୁ? ହଉ ହଉ ଉଠି ପଡ, ବହୁତ ବସିଲ। କାହା ପାଖରେ କେତେ କଣ ଅଛି ବାହାର କର, ବିୟର ଆଣିବା ପାଇଁ ଯିବା। ମୋ ପାଖରେ ପଇସା ନାହିଁ ବେ। ଦେ ରେ। ହଉ ଦଉଛୁ ଦଉଛୁ। ଆବେ ଆବେ ତୁ ବାହାର କର, କେତେ କଣ ପଇସା ଅଛି? अम्मा बहन पे आ जाऊंगा मैं इनकी। ତମେ ତ ଏତିକି ପଇସା ଦେଇନ ନା, ସୁନୁ ପାମ୍ପୁଡି ବାଲାକୁ ସୁନୁ ପାମ୍ପୁଡି ମାଗିଲେ ତମକୁ ଚପଲରେ ମାରିବ। ହଉ ଛାଡ ଛାଡ, ଯେତିକି ହେଲା ସେତିକିରେ ନେଇ ଆସିଆ। ହଉ ଧର ଧର ଚାଲ ଯିବା। पेडले मारी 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 पादर पारा गन गला घरी खत्म। मारी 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 बाय बाय टाटा गुड बाय गया। अम्मा बहन पे आ जाऊंगा मैं इनकी अम्मा बहन पे आ जाऊंगा मैं। अरे ये कौन मोड़ छुचुंद्रा भलिया करी फेरी आसिला? ଗାଡି ରନି ତେଲ ନାହିଁ, ବାଳକୁ ପଠଉଛି ବିୟର ପାଇଁ। ये सोला तो साइकिल अछि बा? हां साइकिल नहीं जीवा चल। A few moments later. जल्दी वहां से हटो। अबे কত সাইকেল নিয়ে গেছে। अबे यात्रा डायलॉग फोन कर जल्दी बा। A few moments later. भाई सील्ड ऊपर कौन हबो?
ଭାଇ ଚିଲ୍ଡ ଉପରେ ଖାଲି ବରଫ ହବ। ଇଏ ଆମଠୁ ଆଗ ଇଏ ମିଶର ଅଛି ବୋଧେ। ଭାଇ ଆମର କହିବାର ମାନେଟା ଚିଲ୍ଡ ଉପରେ ବିୟର କଣ ହବ? ବିୟର ଉପରେ କିଙ୍ଗଫିଶର ଅଛି, ବଡ ବାଉଜର ଅଛି, ଏଲିଫ୍ୟାଣ୍ଟ ଅଛି। କହିବ ଯଦି ମୁଁ ଗୁଗଲ ସର୍ଚ୍ଚ କରିକି ଆପଣଙ୍କୁ ଦେବି, ଆପଣ ବ୍ରାଣ୍ଡ ଯଦି କହିବ। ଭାଇ ଶସ୍ତା ସୁନ୍ଦର ମଜୁଦ ବିୟର କଣ ଅଛି କୁହନି। ରୁହ ଭାଇ ରୁହ, ଶସ୍ତା ସୁନ୍ଦର ଭାଇ ଇଏ ନିଅ ସବୁଠାରୁ ଶସ୍ତା ସୁନ୍ଦର ମଜୁଦ ଫରେଷ୍ଟର ଟିକି ପୁରା ଜଙ୍ଗଲ ବୋଲି। ଭାଇ ଫରେଷ୍ଟର ମଦ ପିଇ କଣ ଜଙ୍ଗଲରେ ବୁଲିବା ନା କଣ? ଭାଇ ଫରେଷ୍ଟର ତ ଦେଲ ଆଉ ଜଙ୍ଗଲ ଫଙ୍ଗଲ କିଛି ଅଛି ନା ଗୋଟେ ଦିଅ। ଆଉ ଗୋଟେ ଦିଅ ଭାଇ। ଦଉଛି ଧୈର୍ଯ୍ୟ ଧର ଟିକେ। ଭାଇ ଗୋଟେ ଜଙ୍ଗଲରୁ ପାଇଛି ଭାଇ, ବଢିଆ ଜିନିଷ ଗୋଟେ ନିଅ। ଏଇଟା ମୁସୁଳିଆ ଜଙ୍ଗଲ ଜଙ୍ଗଲ ଜିନିଷଟା ଗୋଟେ। ହଉ ଭାଇ ଏଇ ନିଅ ଭାଇ ତମ ପଇସା ଧର। A few moments later. এই বে আইলে বিয়ার কিনে আইলে। ସାଇକେଲ ଚଲି ମୋ ଗାଣ୍ଟି ଫାଟିଲାଣି ଆଙ୍କର ଭାରି ବିୟର। बेकार है भैया, मैं तो टूट गया। ବିୟର ତ ଭାଙ୍ଗି ଗଲୁ। अच्छा छाड़ी चाली गलु मते, काई छाड़ी चाली गलु मते। टिकिए हसेलु बेसी तो कंदेलु, टिकिए हसेलु बेसी तो कंदेलु। को सुख मिली गला तोते, को सुख मिली गला तोते। मोनालिसा ଗନ୍ଧେଇଲା ରେ।